नमस्कार अपडेट थ्री न्यूज को स्वागत करुच्ची मुफि खबर आरंभ करवा बड़ खबर नुआपड़ा जिला खड़ियाल थाना अंतर्गत जुनानी गाँ निकट एनएच 353 नंबर एक मिनी ट्रक भारसम्य हर ओलटि पड़ी एथे जनकर मृत्यु घटना बेले पांच जन गुरुतर आहत होती मृतक जनक है अभिकांत नायक आहतों मध्य कृष्ण माझी कृष्ण सब रेगा माझी अच्छा समस्त आहत को निकटस्थ हस्पिटाल भर्ती कर तेज विलंबित राति दुर्घटना घटना दुर्घटना बेले गाड़ी 25 जन दादन श्रमिक थे कंटा बाजी को काम करने को निजाला उपरपिटा गाँव रू कंटा बाजी को श्रमिक मैंने मिनी ट्रक जाता बेले दुर्घटना घटना आसवा परवर्त खबर को कंधमाल जिला बेलघर थाना झिरीपाणी दिशुघाटी ठारे माओवादी एक ठिका क्यांप उपर हमला करापड़ी गतका रात्र 8 घंटिका समय सशस्त्र माओवादी कंस्ट्रक्शन हमला कर ठिकादार क्यांप ध्वंस करने सहित गाड़ी मोटर आसवापत्र पड़ी छारखार कर जमापड़ी घटनास्थल में गछर माओपोस्टर मरा जाए उल्लेख कर ठिकादार निम्नमान काम करूँ कम स्थानीय लोक नियोजित करा वन्यप्राणी चलप्रचल विपद सृष्टि कर खनिज संपद लुटा रास्ता या ए ब्रिज लोकों फायदे आसवन बरम क्षति कर आदिवासी दलितों विस्थापन करने को ब्रिज निर्माण करल्लेख रही तेज सीपीआई माओवादी बिजन डिविजन कमिटी या विरोध कर यह ठिका संस्था को ध्वंस करा कह केन्दुझर जिला तुर्मुगा थाना खुंडापड़ा हनुमान छक निकट में एक बाइक दुर्घटन में दुई बाइक आरोही शोचनीय मृत्यु होती उभय एक बाइक रे केन्दुझर उदयपुर आड़क जा समय हनुमान छक निकट में बाइक भारसम हर एक कलभर्ट बाड़े पिटी हो दुर्घटनाग्रस्त होता खबर पाई पटना अग्निशम विभाग घटनास्थल में पहुंची से उद्धार कर पटना स्वास्थ्य केन्द्र में भर्ती करते हैं डाक्तर सेठे मृत्यु घोषणा करते मृत युवकदय है सहारापड़ा ब्लक मेदिनपुर ग्रामर संजीव नायक और मिथुन नायक उभय केन्दुझर निज गाँ मेदिनपुर को फेरुते बलांगीर जिला पटनागड़ ब्लॉक पटनागड़ को संपूर्ण निशामुक्त करने सहित नारी निर्यातना को बंद करने आज पटनागड़ उपजिलापाल कार्यालय सम्मुखें कचेरी सामने एक अनिर्दिष्ट काल पर्यंत शह शह महिला और पुरुष गणधारणा देखते 22 तारीख में पटनागड़ ब्लॉक धातुक ग्राम पंचायत बदबाजुरी ग्राम पार्श्वर एक देशी मदभाटी को 10-11 एसएचजी महिला गोष्ठी मिसी भांगिदे सहित जाड़ी उक्त घटना को नहीं थाना 17 महिला पुरुषों नाम में मिथ्या मामला रुजू कर नहीं जनअसंतोष सृष्टि होता एने आज फेब्रुआरी 4 तारीख सोमवार दिन 11 पटनागड़ पंचायत पंचमुखी हनुमान मंदिर स्वतंत्र बाजार ठार आरंभ कर आंचलिक महिला संघ जिला आदिवासी कल्याण संघ कोशल राज्य समन्वय समिति और एसएचजी महिला एक राली रे विभिन्न प्रकार मद विरोधी नारा लगे उपजिलापाल कार्यालय पर्यंत आसते और गणधारणा देवा सहित दाबी उपस्थापना करते पटनागड़ ब्लक को संपूर्ण निशामुक्त कराऊ बड़ बाजुरी बाटी घटना को नहीं थाना 17 जन महिला नाम मिथ्या मामला को प्रत्याहार कराऊ ना आंदोलन को आहरी भयावह हो रास्त निया जल्द आह्वान देते अभिजुरी गाँव में जेन देशी मदभाटी अच्छे से बंद करवार लगी दीर्घ दिन है आम जिला प्रशासन अबकारी विभाग के एवं स्थानीय पुलिस के जड़े सारून आई दिन तक इमाना निद्रा नहीं भांगवा आमको खातिर नहीं करवा तार प्रतिवाद आम आज सब कलेक्टर अफिस सामने गणधारणा देवार बाध्य दस बरस है बंद नहीं हो तहसीलदार मैडम के आबकारी विभाग के कलेक्टर के किए भी कि बिल्कुल नहीं सुनते पूरा नीरव पुरी जिला पिपिल ब्लॉक अंतर्गत राजदेई श्री अरविंद पूर्णांग शिक्षा केन्द्र द्वितीय वार्षिक उत्सव अनुष्ठित हो मुख्य अतिथि भाव में श्रीजुक्त अर्जुन कुमार घोड़ी जोगदेई प्रदीप प्रज्वलन करते मुख्य अतिथि सम्मानित अतिथि बलंगा महाविद्यालय अध्यक्ष श्रीजुक्त प्रफुल्ल कुमार महापात्र जिला संगठन श्रीजुक्त सुकांत कुमार जेना सभापति श्रीजुक्त गतिश्वर महापात्र निर्देशक श्री गौरहरी महापात्र अध्यक्ष कुमारी सस्मिता महापात्र आदि प्रमुख उपस्थित थे यह वार्षिक उत्सव में श्री माँ प्रार्थना जातीय संगीत गान आध्यात्मिकता नैतिकता चेतनामूलक विषय में अभिभाषण और कुनिकुनि पिला द्वारा सांस्कृतिक कार्यक्रम परिवेशन करा श्रेणी में सर्वोच्च मार्क रखिता छात्र छात्री को मध्य पुरस्कृत करा ये आज हूँ द्वितीय वार्षिक उत्सव श्री अरविंद पूर्णांग शिक्षा केन्द्र श्री गौरहरी महापात्र विद्यालय निर्देशक संपादक ये विद्यालय प्रथम आम श्री माँ श्री अरविंद को माल्या पुष्पा दीपाजलि दीप बर्जन कर
ଏବଂ ପୁଷ୍ପାଞ୍ଜଳି ଅର୍ପଣ କରିଥିଲୁ। ଏହା ବ୍ୟତୀତ ମାନ୍ୟବର ଶ୍ରୀଯୁକ୍ତ ଅର୍ଜୁନ କୁମାର ଘୋଡ଼େଇ ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମହାପାତ୍ର, ଶ୍ରୀଯୁକ୍ତ ରାଧାକାନ୍ତ ଜେନା ଅତିଥି ଭାବରେ ସମ୍ମାନିତ ହୋଇଥିଲେ ଏବଂ ସେମାନେ ଆତିଥ୍ୟ ପ୍ରଦାନ କରାଯାଇଥିଲା। ଆମ ଏହି ବିଦ୍ୟାଳୟର ମୂଳ ଲକ୍ଷ୍ୟ ହେଉଛି ପିଲାମାନଙ୍କୁ ଉତ୍ତମ ଶିକ୍ଷାଦାନ ଦେବା ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା ସହିତ ବିଦ୍ୟାଳୟରେ ପିଲାମାନଙ୍କୁ ନୃତ୍ୟ, ନାଚ, ଗୀତ, ସଙ୍ଗୀତ ସବୁ ପ୍ରକାର ଶିକ୍ଷାଦାନ ଦେବା। ବଲାଙ୍ଗୀର ବଚପନ ନଗରଠାରେ ବଚପନ ପବ୍ଲିକ୍ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲର ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅଜିତ କୁମାର ଶତପଥୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା। ଡାଇରେକ୍ଟର ଅର୍ଚ୍ଚନା ଶତପଥୀ ଓ ପ୍ରିନ୍ସିପାଲ ଅନନ୍ତ କୁମାର ଗିରିଙ୍କ ନିର୍ଦ୍ଦେଶନାରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ସିଡିଏମ୍ଓ ଶଙ୍କର ପ୍ରସାଦ ମେହେର, ମୁଖ୍ୟ ବକ୍ତା ଭାବରେ ବଲାଙ୍ଗୀର ଡିଓ କାର୍ତ୍ତିକେଶ୍ୱର ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ସ୍କୁଲର ଛାତ୍ରଛାତ୍ରୀମାନେ ମନୋରଞ୍ଜନ କାର୍ଯ୍ୟକ୍ରମରେ ଯୋଗଦେଇ ନାଚଗୀତ କରି ଲୋକଙ୍କୁ ଉତ୍ସାହିତ କରିଥିଲେ ଓ ପରେ ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ରାଜ୍ୟ ସରକାର ଜାଗା ମିଶନ ମାଧ୍ୟମରେ ଆଜି ବଲାଙ୍ଗୀର ଜିଲ୍ଲା ତୁସରା ବିଜ୍ଞାପିତ ଅଞ୍ଚଳ କାର୍ଯ୍ୟାଳୟ ପରିସରରେ ପ୍ରଥମ ପର୍ଯ୍ୟାୟରେ ଅନନ୍ୟ 38 ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ବଣ୍ଟନ କରିଛନ୍ତି। ରାଜ୍ୟସ୍ତରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାକୁ ଭିଡ଼ିଓ କନ୍ଫରେନ୍ସ ମାଧ୍ୟମରେ ପଟ୍ଟା ବଣ୍ଟନ କରିବା ପରେ ତୁସୁରାଠାରେ ଟିଟିଲାଗଡ଼ ବିଧାୟକ ଟୁକୁନି ସାହୁ ହିତାଧିକାରୀମାନଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ବଲାଙ୍ଗୀର ଉପଜିଲ୍ଲାପାଳ ଭୈରବ ସିଂ ପଟେଲ, ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଭାଗ୍ୟଶ୍ରୀ ନାଗ, କାର୍ଯ୍ୟନିର୍ବାହୀ ଅଧିକାରୀ ବିପିନ ବାହାରି ପ୍ରମୁଖ ଉପସ୍ଥିତ ଥିଲେ। ହିତାଧିକାରୀଙ୍କ ପାଇଁ ସରକାରଙ୍କର କେତେ ଯୋଜନା ଆଉ ସେସବୁ ଯୋଜନାକୁ ବାଟମରଣା କରୁଛନ୍ତି ଅନେକ ଅସାଧୁ କର୍ମଚାରୀ। ଟଙ୍କା ଲାଞ୍ଚ ନ ଦେଲେ କିଛି ହେବ ନାହିଁ, ସରକାରଙ୍କ ଅନେକ ଯୋଜନାରେ ଏହିପରି ଅଭିଯୋଗ ଆସିଛି। ବଲାଙ୍ଗୀର ଜିଲ୍ଲା ଗୋଡ଼ପଡ଼ା ବ୍ଲକ ଅନ୍ତର୍ଗତ ତୁସୁରା ଏନ୍ଏସ୍ରେ ଗ୍ରାମରେ ରହୁଥିବା ବାଦଲ ବର୍ଗତି ତେବେ କିଛିଦିନ ଆଗରୁ ଘର ଖଣ୍ଡିଆ ପାଇଁ ଆବେଦନ କରିଥିଲେ। ହେଲେ ତାଙ୍କ ଘର ବାବଦରେ ମଗାଯାଇଥିଲା ଟଙ୍କା। ଏନ୍ଏସ୍ରେ କାର୍ଯ୍ୟରତ ଦୁଇଜଣ କର୍ମଚାରୀ ଉମା ଓ ଜୟସିଂ ପ୍ରଧାନ ଅନେକ ସମୟରେ ତାଙ୍କୁ ଟଙ୍କା ମାଗି ଆସୁଥିଲେ। ଠିକ୍ ସମୟରେ ଘର କରିଦେବେ, ନହେଲେ 2000-5000 ଦିଆଯାଉ ବୋଲି ଖୋଲାଖୋଲି ଭାବେ ସେମାନେ ବାଦଲକୁ ମାନସିକ ନିର୍ଯାତନା ଦେଇଆସୁଥିଲେ। ଏହି କ୍ରମରେ ଏନ୍ଏସ୍ରେ ଅଭିଯୋଗ କରିବା ପରେ ଟଙ୍କା ମାଗୁଥିବା କର୍ମଚାରୀ ତାଙ୍କୁ ମାରିଦେବାକୁ ମଧ୍ୟ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ବାଦଲ। ତୁସରାୟ ଉଚିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ କର୍ମଚାରୀଙ୍କ ନାଁରେ ଧମକ ଦେବା ଅଭିଯୋଗରେ ପୋଲିସ ପାଖରେ ମଧ୍ୟ ଅଭିଯୋଗ କରିଛନ୍ତି ବାଦଲ। ଆମର ତୁସରା ଏନ୍ଏସ୍ସିର କେତେଟା କର୍ମଚାରୀ ହସେଲ ଦେଇକିନି ମୋତେ ମାଇଣ୍ଡ ପ୍ରେସର କରିକିରି ମୋତେ ବୋନସ ପଇସା ମାଗୁଛ କେନ୍ତିର ବାବଦରେ ଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟେ ମୋର ମା ପାଇଥିଲେ ଆରୁ ସେମାନେ କେତେ ଦିନ ହେଲା ମୋର ମା କିଛି ଜାଣୁଥିନି ଲେକିନ୍ କେତେ ଦିନ ହେଲାନ ମୋତେ ସେଟା ବାଟାଘାଟେ ନୁ ପଇସା ମାଗୁଛ। ହଁ ନାଇଁ, ଗତକାଲି ଗୋଟେ ଭିଡ଼ିଓ ଆଉ ଗୋଟେ ଭଏସ୍ ମେସେଜଟେ ମୋ ପାଖକୁ ଆସିଥିଲା, ତ ମୁଁ ସେଇଟା ଦେଖିଲି ଆଉ ଦେଖିକି ମାନେ ଏଜ୍ ଏ ଏକ୍ଜିଟ୍ ଅଫିସର ଏନ୍ଏସ୍ସି ତୁସରାର ହିସାବରେ ମୋତେ ବହୁତ ମାନେ ବିଷୟ ନେଇକି ବହୁତ ମାନେ ଖରାପ ବି ଲାଗୁଛି ଯେ କିଛି ଲୋକଙ୍କ ବିଷୟରେ ଏଭଳିଆ କଥା ବାହାରୁଛି ବୋଲିକି। ହଁ ନିହାତି, ତାଙ୍କ ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସଡ଼କ ସୁରକ୍ଷା ନିୟମ ପାଳନ କଲେ ଆମର ନିଜର ଉପକାର ହେବ, ଏହାସହ ଆମେ କେବଳ ନିଜ ନିରାପତ୍ତା ପାଇଁ ଉଦ୍ଦିଷ୍ଟ ବୋଲି ସ୍ଥାନୀୟ କୁଶଳ କଲା ମଣ୍ଡପରେ 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହର ପାଳନର ଉଦ୍ଘାଟନୀ ଉତ୍ସବରେ ଅତିଥିଗଣମାନେ ମତବ୍ୟକ୍ତ କରିଛନ୍ତି। ପରିବହନ ବିଭାଗର ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପିଆର ହାଇସ୍କୁଲ ପଡ଼ିଆଠାରୁ ଏକ ଶୋଭାଯାତ୍ରାରେ ବାହାରି କଳାମଣ୍ଡପ ପଡ଼ିଆକୁ ଆସିଥିଲେ। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଯୋଗଦେଇ ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଏନ୍ଏସ୍ସି ସହ ଜିଲ୍ଲା କ୍ରୀଡ଼ା ହଷ୍ଟେଲର ଛାତ୍ରଛାତ୍ରୀ ଓ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଅନୁଷ୍ଠିତ ସଚେତନତା ସଭାରେ ଆର୍ଟିଓ ପ୍ରଣୟ ମିଶ୍ର ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବରେ ପୋଲିସ ଡିଏସ୍ପି ପୁରୁଷୋତ୍ତମ ସେଠୀ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସ୍ଥିତ ବସୁଲେଇ ଗୋପାଳ ସାହି ନିକଟରେ ପ୍ରଭୁ ଶ୍ରୀ ରଘୁନାଥଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା କରାଯାଇଛି। ବସୁଲେଇ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ବ୍ରାହ୍ମଣୀ ନଦୀରୁ ଜଳାଭିଷେକ କରି ଏକ ବିଶାଳ ଶୋଭାଯାତ୍ରାରେ ଗ୍ରାମ୍ୟ ପରିକ୍ରମା କରି ଶ୍ରୀ ରଘୁନାଥ ମନ୍ଦିର ନିକଟରେ ପହଞ୍ଚିଥିଲେ। ମନ୍ଦିର ପରିସରରେ ସୂର୍ଯ୍ୟ ପୂଜା, ଗୋପ୍ରଜା, ଯଜ୍ଞଶାଳା ପୂଜା, ଚଣ୍ଡିପାଠ, ଅଭିଷେକ, ଦହନ, ନୂତନ ବିଗ୍ରହ ଆଦି କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ପଣ୍ଡିତମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ସମସ୍ତଙ୍କ ମନକୁ ଛୁଇଁଥିଲା, ତେବେ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତଙ୍କ ସମାଗମ ହୋଇଥିଲା। ସଡ଼କ ସୁରକ୍ଷା ସପ୍ତାହ ଉପଲକ୍ଷେ ଗଜପତି ଜିଲ୍ଲା ମୋହନାଠାରେ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ଏବଂ ମୋହନା ପୋଲିସ ପକ୍ଷରୁ ଏକ ବୁଲେଟ୍ ରାଲି ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବାଲେଶ୍ୱରରୁ ଆସିଥିବା ବୁଲେଟ୍ ଚାଳକମାନେ ବିଭିନ୍ନ ଅଞ୍ଚଳରେ ସଡ଼କ ସୁରକ୍ଷା ସମ୍ପର୍କରେ ଜନସାଧାରଣମାନଙ୍କୁ ସଚେତନ କରାଇଥିଲେ। ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ମୋହନା ଥାନା ଅଧିକାରୀ ପ୍ରଶାନ୍ତ କୁମାର ବେହେରା ପରିଚାଳନା କରିଥିଲେ।
ଅପଡେଟ୍ 3 ନ୍ୟୁଜ୍ରେ ସମୟ ଏବେ ବ୍ରେକ୍ର।